ଆସୁଛି ଲଘୁଚାପ। ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହେବ ଚଳିତ ମୌସୁମୀ ଋତୁର ପ୍ରଥମ ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ଜୁନ 27 ଯାଏଁ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଦେଇଛି ସୂଚନା। ତେବେ ରବିବାରଠାରୁ 3 ଦିନ ବର୍ଷାର ପରିମାଣ ବଢ଼ିବ। ଆଗାମୀ 24 ଘଣ୍ଟା ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ଏବଂ 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି ଜୁଲାଇ ପହିଲା ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଥିବାରୁ ଜୁଲାଇ ପ୍ରଥମ ସପ୍ତାହ ଯାଏଁ ଭଲ ବର୍ଷା ହୋଇପାରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗର, ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହା ଚଳିତ ମୌସୁମୀ ଋତୁର ପ୍ରଥମ ଲଘୁଚାପ କ୍ଷେତ୍ର ହେବ। ଗତ 2 ଦିନ ହେବ ଉତ୍ତର ଓଡ଼ିଶା ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ରାଜ୍ୟବ୍ୟାପୀ ବର୍ଷା ଲାଗି ରହିଥିଲା। ରବିବାର ଉତ୍ତର ଓଡ଼ିଶାର 8 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରବିବାର ସକାଳ 8ଟା ଯାଏଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏଥିସହିତ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ମଧ୍ୟ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। हेवी रेनफॉल का पॉसिबिलिटी है जगतसिंहपुर, पुरी, खुर्दा, अंगुल, देवगढ़, सुंदरगढ़, संबलपुर, बौद्ध, कंधमाल, कालाहांडी, नवरंगपुर, कोरापुट और मालकानगिरी डिस्ट्रिक्ट में। बाकी डिस्ट्रिक्ट में भी हमारा हल्का से मध्यम बारिश सभी जगह में लगभग होने का चांसेस है। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଏହା କ୍ରମେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ, ଫଳରେ ମୌସୁମୀ ସକ୍ରିୟ ରହିବ। ତେଣୁ ଉତ୍ତର, ପଶ୍ଚିମ ଓ ଉପକୂଳ ଓଡ଼ିଶାରେ 27 ତାରିଖ ଯାଏଁ ଭଲ ବର୍ଷା ହେବ। 27 ପରେ ବର୍ଷା ସାମାନ୍ୟ କମିବ। ଏହାପରେ ଜୁଲାଇ ପହିଲାରେ ଆଉ ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଜୁଲାଇ ପ୍ରଥମ ସପ୍ତାହରେ ଭଲ ବର୍ଷା ହୋଇପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। हमारा नॉर्थ वेस्ट बेयर बेंगल अलंग एंड ओडिशा कोस्ट एरिया में स्क्वाली वेदर एंड गस्टी सरफेस विंड 45 to 55 तक जा सकता है। गस्टी सरफेस विंड स्क्वाली वेदर मेनली। राज्य रे आरंभ होई मौसुमी वर्षा, आगकु जुलाई ओ अगस्त मासरे भी भलो वर्षा हेबो बोली आकलन करिछि पानीपाग विभाग। भुवनेश्वर निरुपमा बेहरा, न्यूज 18 ओडिया। ଆରମ୍ଭ ହୋଇଛି ବାହୁଡ଼ା ଯାତ୍ରା ପ୍ରସ୍ତୁତି। ରଥଯାତ୍ରା ଭଳି ବାହୁଡ଼ା ଯାତ୍ରାରେ ଯେମିତି ରଥଟଣାକୁ ନେଇ କୌଣସି ବିଭ୍ରାଟ ନ ହୁଏ ସେଥିପାଇଁ ରଥର ଯାଞ୍ଚ କରିଛି ରଥ ନିର୍ମାଣ କମିଟି। ରଥଯାତ୍ରା ଭଳି ତାଳଧ୍ୱଜ ରଥ ଯେମିତି ମୋଡ଼ ନ ଖାଏ ତା ପୂର୍ବରୁ ସତର୍କ ହୋଇଛି କମିଟି। ରଥ ନିର୍ମାଣ କମିଟି ସଦସ୍ୟଙ୍କ ସହିତ ଶ୍ରୀମନ୍ଦିରର ବରିଷ୍ଠ ତତ୍ତ୍ୱାବଧାରକ ଏବଂ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ 3 ରଥକୁ ତନ୍ନତନ୍ନ କରି ଯାଞ୍ଚ କରିଛନ୍ତି। ତାଳଧ୍ୱଜ ରଥର ମୁଖ୍ୟ ମହାରଣା କହିଛନ୍ତି ରଥଯାତ୍ରା ଦିନ ତାଳଧ୍ୱଜ ରଥ ସର୍ପିଳ ଗତିରେ ଚାଲିଥିଲା, ଦୌଡ଼ି ଜମା ମଝିକୁ ଆସିଲା ନାହିଁ। ଆଉ ଜଣେ ସେବକଙ୍କ କହିବା କଥା ରଥ ଦୌଡ଼ି କେତେବେଳେ ଡାହାଣ ତ କେତେବେଳେ ବାମକୁ ଯାଉଥିଲା, ତେଣୁ ରଥ ମୋଡ଼ ଖାଇଲା। ଯଦି ବାହୁଡ଼ା ଯାତ୍ରାରେ ସେଭଳି ହୁଏ ତେବେ ସିଂହଦ୍ୱାର ସମ୍ମୁଖରେ ରଥ ପହଞ୍ଚିବା ମୁସ୍କିଲ ହୋଇଯିବ। ରଥ ଉପରେ ଅଧିକ ସେବାୟତ ହିଁ ରଥଟଣା ବିଳମ୍ବର କାରଣ ବୋଲି କହିଛନ୍ତି ନନ୍ଦିଘୋଷ ମୁଖ୍ୟ ବିଶ୍ୱକର୍ମା। ଯାଞ୍ଚ ବେଳେ ଜଣାପଡ଼ିଛି ଯେ ନନ୍ଦିଘୋଷ ରଥ ପଛ ଚକ ସହିତ ସଂଯୁକ୍ତ ଅକ୍ଷର ଗ୍ୟାପ୍ ହୋଇଯାଇଛି, ତେଣୁ ସେଥିରେ ୟୁ କ୍ଲାମ୍ପ ଲାଗିବ। ସେହିଭଳି ଦର୍ପଦଳନ ରଥର ସମସ୍ୟା ଥିବା ଅଂଶ ମଧ୍ୟ ଯାଞ୍ଚ କରାଯାଇଛି, ୟୁ କ୍ଲାମ୍ପ ଟାଇଟ୍ କରାଯାଇଛି। ବାହୁଡ଼ା ପୂର୍ବରୁ ରଥ ସମସ୍ୟା ଦୂର କରାଯିବ ବୋଲି ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି। ଆମେ ତ ଆଶା କରୁଛୁ ମହାପ୍ରଭୁ ନିଶ୍ଚିତ ଭାବରେ ଏଥର ଯାଇ ବି ପହଞ୍ଚିଯିବେ, ତା ପରଦିନ ସୁନାବେଶ ଏକାଦଶୀ ଅଛି। କିନ୍ତୁ ଯଦି ନା ନ ଯାଇପାରନ୍ତି ତା ପରଦିନ ଯିବେ। ମନ୍ଦିର ପ୍ରଶାସନ କେବଳ ଯୋଗାଡ଼ କରିବାକୁ ତାକୁ ଦାୟିତ୍ୱ ଦିଆଯାଇଛି, କିନ୍ତୁ ଭଗବାନଙ୍କ ଇଚ୍ଛାଟା ପରିପୂର୍ଣ୍ଣ କରିବା ଦାୟିତ୍ୱ ମନ୍ଦିର ପ୍ରଶାସନର ନୁହଁ କି କୌଣସି ସେବାୟତଙ୍କର ବି ନୁହଁ। ଗୋଟେ ଅଖ ନନ୍ଦିଘୋଷର ପଛପଟର ନାହକ ଅଖ ପଛପଟଟା ସେ କିଛି ହେଇନଥାନ୍ତା କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ଆମେ କାହିଁ ତାକୁ ରଖିବୁ, କ୍ଲାମ୍ପିଂ କରିଦେଲୁ। କ୍ଲାମ୍ପିଂ କରିଦେଲା ପରେ ଆହୁରି ଆମର ସନ୍ଦେହ ମାନେ ପଳେଇଲା, ଯାହା ମନରେ ସନ୍ଦେହ ଥିଲା କାଳେ କ'ଣ ହେବ ବୋଲି। କିନ୍ତୁ ସେ ଅଖଟି ସେମିତି ହେଇକରି ସିଂହଦ୍ୱାର ପଟୁ ଆସିଥିଲା ଗୁଣିଚାର ପଟକୁ, ତାପରେ ଆଉ କିଛି ତ୍ରୁଟି ନାହିଁ, ଯାହା ତ୍ରୁଟି ଥିଲା ସବୁ ଆମେ ସୁଧାରି ଦେଇଥାଉ। ଦକ୍ଷିଣ ମୋଡ଼ ପୂର୍ବରୁ ରଥର
ଯୋଉଟା କି ମୋଡ଼ ଦୌଡ଼ି ବି ପକେଇଲେ ଏପଟକୁ ପଳେଇ ଆସୁଛି, ସେପଟୁ ପକେଇଲେ ଏପଟକୁ ପଳେଇ ଆସୁଛି, ଯୋଉଟା କି ରଥ ଖେଳି ଖେଳିକା ବି ରାସ୍ତାରେ ପ୍ରାୟତଃ ଆସୁଥାନ୍ତି, ଏବଂ ରଥରେ ବି ଯୋଉଟା କି ସମାନ ଭାବରେ ବି ଦୌଡ଼ି ବି ଯୋଉଟା କି ଦିଆଯାଉଛି ଭକ୍ତମାନଙ୍କୁ, କୋଉ ଦୌଡ଼ିରେ ଭିଡ଼ ରହୁଛି ତ କୋଉ ଦୌଡ଼ିରେ ଭିଡ଼ ରହୁନି, ଚାରିଟା କି ଦୌଡ଼ିରେ ସମାନ ଭାବରେ ଭିଡ଼ ରହୁନଥାଏ, ତେଣୁ ରଥ ଏପଟ ସେପଟେ ହେଇଯିବାର ବି ସମ୍ଭାବନା ରହୁଛି। जेल गले कोटिपति सरकारी बाबू प्रशांत राउत आय बहिर्भूत संपत्ति ठूल अभियोग में नवरंगपुर जिला अतिरिक्त उपजिलापाल प्रशांत राउत को आज भिजिलांस गिरफ्त करछि। यापरे तांको सुंदरगढ़ स्वतंत्र भिजिलांस कोर्ट में हाजर कर स्वतंत्र भिजिलांस कोर्ट्रु प्रशांत नाँ जारी कर वारंट आज मध्यान भिजिलांस टीम प्रशांत को नवरंगपुर आनी कोर्ट में हाजर कर स्वतंत्र भिजिलांस कोर्ट प्रशांत जमिन नामंजूर करने सहित 14 दिन विचार विभाग हाजत को पठाई देखते सुंदरगढ़ जेल में आसंता 7 तारीख पर्यंत रहिबे कोटिपति बाबू। नवरंगपुर अतिरिक्त उपजिलापाल थे विजिलेंस आयर बहुत संपत्ति अभियोग रेड करते आज विजिलेंस मजिस्ट्रेट पाखे हाजर कराला कौन रही आज्ञा सी आज 14 दिन रिमांड में नहीं प्रक्रिया थी वी विल टेक इन टू द कोर्स ऑफ एक्शन रेड प्रक्रिया सरिबा परे आज अतिरिक्त जिलापाल सुंदरगढ़ निया अर्थात विजिलेंस कोर्ट में हाजर करा जमीन नामंजूर हेबा परे 14 दिन विचार विभाग हाजत को पठाई दिया जाएगी। अधिक सूचना पाई सुजित साम प्रतिनिधि आम सहित जोड़ सुंदरगढ़ सुजित आज जिते बड़े कोर्ट को निया से समय कौन सब उपस्थापन करागला जुक्ति विजिलेंस पक्षर एवं आगामी समय कौन सब पदक्षेप नहीं पारे विजिलेंस कौन सब योजना करुच्ची ଦେଖନ୍ତୁ ବାବୁ ଯେତେବେଳେ ସୁନ୍ଦରଗଡ଼କୁ ସୁନ୍ଦରଗଡ଼ ଭିଜିଲାନ୍ସ ଅଫିସକୁ ଯେତେବେଳେ ଆଣିଥିଲେ ପୁଣି ଏଠାରେ ଜେରା ହେଇଥିଲା ଜେରା ହେବା ପରେ ସେଠାରୁ ତାଙ୍କର ଯେତେବେଳେ ଏସ୍ପି ତାଙ୍କର ସୂଚନା ଦେଇଥିଲେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯେତେବେଳେ ସାର୍ବଭୌମିକ ସମ୍ପତ୍ତି ଠୁଳ ହେଇଥିବା ଯେତେବେଳେ କୁହାଯାଇଥିଲା ଆଉ ଅନେକ ଗୁଡ଼ିଏ କାଗଜପତ୍ର ମଧ୍ୟ ବାହାରିଥିଲା ତାଙ୍କ ଘରୁ ଅନେକ ବେନାମୀ ଆକାଉଣ୍ଟ 5ଟି ବାହାରିଥିଲା ଆଉ ଏଟିଏମ୍ କାର୍ଡ ମଧ୍ୟ ଜବତ କରାଯାଇଥିଲା। ତ ନିହାତି ଭାବରେ ଦେଖନ୍ତୁ ଯେତେବେଳେ ସବୁ ତର୍ଜମା କରିବା ପରେ ପାଖାପାଖି ଯେହେତୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆୟର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଗଲା, ଗିରଫ କରିବା ପରେ ସୁନ୍ଦରଗଡ଼ ଭିଜିଲାନ୍ସ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। ହାଜର କରିବା ପରେ ଯେତେବେଳେ ତାଙ୍କୁ ବର୍ତ୍ତମାନ ଜିଲ୍ଲା କାରାଗାରକୁ ବର୍ତ୍ତମାନ ପଠାଯାଇଛି। ଜେଲରେ କ'ଣ ବ୍ୟବସ୍ଥା ଦେଖନ୍ତୁ ଯେତେବେଳେ ତାଙ୍କୁ ଜମାନତରେ ନେବା ପାଇଁ ଇଏ କରିଥିଲେ ଜମାନତରେ ନେବା ପାଇଁ ତାଙ୍କ ଓକିଲ ଯେତେବେଳେ ରିମାଣ୍ଡରେ ନେବା ପାଇଁ କରିଥିଲେ 14 ଦିନ ରିମାଣ୍ଡରେ ରଖାଯାଇଛି। ତ ପରବର୍ତ୍ତୀ ଶୁଣାଣି ପରବର୍ତ୍ତୀ ଆସନ୍ତା 7 ତାରିଖରେ ଅଛି। ତ ବର୍ତ୍ତମାନ ତାଙ୍କୁ ସ୍ୱତନ୍ତ୍ର ଯୋଉ ସୁନ୍ଦରଗଡ଼ କାରାଗାର ରହିଛି କାରାଗାରକୁ ବର୍ତ୍ତମାନ ତାଙ୍କୁ ପଠାଯାଇଛି। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସୂଚନା ପାଇଁ। जेल जाइछंती कोटिपति सरकारी बाबू प्रशांत राउत कारण प्रशांत राउत को नहीं राज्य में 2 दिन है चर्चा से केमिति एते आय बहिर्भूत संपत्ति ठूल कले तार सूत्र सब कौन थिला या कुने अनेक चर्चा एवं आलोचना यार भितर रेड प्रक्रिया सरिबा परे आज विजिलेंस टीम तांकु सीधा सड़क सुंदरगढ़ नहीं थिला एवं स्वतंत्र विजिलेंस कोर्ट में मध्य हाजर करा जाय थिला एवं जमीन नामंजूर हेबा परे तांकु 14 दिन पई विचार विभाग हाजत को पठा जाय छी। अन्यपटे क्राइमब्रांच क्षमा करेंगे भिजिलांस रिमांड में आने योजना रखी है और रिमांड समय अति गुरुत्वपूर्ण कहुपे कारण आम देखुचे प्रशांत राउत संप्रक्ति अर्थात किसी पाखे बेनामी आकाउंट थी अर्थात विभिन्न लोकों ना से आकाउंट करते से आकाउंट से बैंक खाता को से निजे परिचालना करुले लक्षाधिक टंकार नगद वेनदेन होता है। किसी समय पूर्व आम प्रतिक्रिया शुणु जो मान ना आकाउंट अच्छी से जाणी ना खाता अच्छी से ता से ही बैंक अकाउंट को परिचालना करुथिले प्रशांत राउत। यह बाद आम आउ गोटे स्थिति देखल जितेबाद रेड पाई अधिकारी माने पहुंची थिले विजिलेंस टीम पहुंची थिले से प्रशांत राउत घर पेटी पेटी टंका पड़ोशी घर को फोपड़ा जाइथिला एवं ता मध्य विजिलेंस जबत करथिला एवं विजिलेंस इतिहास रे एहा उचित द्वितीय सर्वाधिक एते परिमाण रो नगद टंका जबत हेबा तेणु विजिलेंस आगामी पदक्षेप कौन नौची एवं प्रशांत राउत आउ कौन संपत्ति बाहरुची ता उपरे समस्तक नजर।
କେମିତି କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଥିଲେ ନବରଙ୍ଗପୁରର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ? କେଉଁଠୁ ଆଣିଲେ ଏତେ ଟଙ୍କା? କଳାଧନକୁ ବେନାମୀ ଆକାଉଣ୍ଟରେ ରଖୁଥିଲେ, ଏବେ ଏସବୁର ଖୋଲତାଡ଼ ଚଳାଇଛି ଭିଜିଲାନ୍ସ। ଭିଜିଲାନ୍ସକୁ ଜଳକା କରୁଛି ସରକାରୀ ବାବୁଙ୍କ ସମ୍ପତ୍ତି ତାଲିକା। କଳାଧନର ଏହି କୁବେରଙ୍କ ସମ୍ପତ୍ତି ଠୁଳ ପଛରେ ଯେଉଁ କାରନାମା ପଦାକୁ ଆସୁଛି ତାହା ବି ଅତି ସାଂଘାତିକ। ତିନି ଦିନର ଖୋଳତାଡ଼ ପରେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ସମ୍ପତ୍ତିର ପରିମାଣ 5 କୋଟି ଟପିଗଲାଣି। ସାଂଘାତିକ କଥା ହେଲା, ଏସବୁ ସମ୍ପତ୍ତି କେମିତି ଠୁଳ କଲେ ପ୍ରଶାନ୍ତ ତାର ହିସାବ ଭିଜିଲାନ୍ସକୁ ଦେଇପାରୁନାହାନ୍ତି। ଏତେ ଟଙ୍କା କିଏ ଦେଇଥିଲା, କେମିତି ଓ କେଉଁଠୁ ଆଣିଲେ ତାହା ଠିକ୍ ଭାବେ କହିପାରୁନାହାନ୍ତି। ତାର ଆକଳନ କରୁଛୁ ଯେ ତାଙ୍କ ପାଖରେ 5 କୋଟିରୁ ଉର୍ଦ୍ଧ୍ୱ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇ ରହିଛି, ଯେଉଁଟାକି ସେ କିଛି ତାର ସଠିକ୍ ଭାବରେ କିଛି ଉତ୍ତର ଦେଇପାରୁନାହାନ୍ତି। ସେ କେଉଁଠୁ କ'ଣ କେମିତି କରିକି ଇଏ ସମ୍ପତ୍ତି ସେ ଠୁଳ କରି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କଳାଧନ ଠୁଳ କରିବାକୁ ଅନେକ ବେନାମୀ ଆକାଉଣ୍ଟ ଖୋଲିଥିଲେ ସରକାରୀ ଅଧିକାରୀ ପ୍ରଶାନ୍ତ ରାଉତ। ସେ ଭିତରୁ 6 ବେନାମୀ ଆକାଉଣ୍ଟ ଠାବ କରିଛି ଭିଜିଲାନ୍ସ। ଭୁବନେଶ୍ୱରର ବୃନ୍ଦାବନ ସ୍ୱାଇଁ ନାମକ ଜଣେ ବସ୍ ଡ୍ରାଇଭର ଓ ରାଜକନିକା ଅଞ୍ଚଳର ନିବେଦିତା ଜେନା ନାମ ଧରି ଜଣେ ରାସନ କାର୍ଡଧାରୀଙ୍କ ଅଗୋଚରରେ ବେଆଇନ ଆକାଉଣ୍ଟ ଖୋଲି ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ। କାଲି ଜାଣିଲି, ମୋତେ ଭିଜିଲାନ୍ସ ବାଲା ଯେତେବେଳେ ଡାକିଲେ ପଚାରିଲେ ଆପଣଙ୍କ ଆକାଉଣ୍ଟରୁ ଏତେ ପଇସା ବାହାରୁଛି ଇଏ ସିଏ, ମୁଁ କହିଲି ମୁଁ ସେ ବାବଦରେ ଜାଣିନି, 25-30 ଲକ୍ଷ ବୋଲି କହୁଛନ୍ତି। ଆମେ 2016 ଆମର ଡକ୍ୟୁମେଣ୍ଟ ଦେଇଥିଲୁ ବ୍ଲକରେ, ଆମର ରାସନ କାର୍ଡ କଟିଥିଲା, କିନ୍ତୁ ଏବେ ଆମେ ଜାଣିବାକୁ ପାଉଛୁ ଆମର ଗୋଟେ ଆକ୍ସିସ ବ୍ୟାଙ୍କରେ ଆକାଉଣ୍ଟ ଖୋଲା ହେଇଛି, ତାର ଟୋଟାଲି ଆମେ ଜାଣିନୁ କେତେ ଟଙ୍କା ଟ୍ରାନ୍ଜାକ୍ସନ ହଉଛି କ'ଣ, କିନ୍ତୁ ଟ୍ରାନ୍ଜାକ୍ସନ ହଉଛି ବୋଲି ଆମେ ଶୁଣିବାକୁ ପାଇଲୁ। ବିଶେଷ କରି ଯେଉଁମାନଙ୍କ ନାଁରେ ଆକାଉଣ୍ଟ ଖୋଲା ହେଇଛି ସେମାନେ ଜାଣିଥିଲେ କି ନାହିଁ ସେମାନଙ୍କ ନାଁରେ ଆକାଉଣ୍ଟ ଖୋଲା ହେଇଛି, ଯଦି ଜାଣିଥିଲେ ସେଥିପାଇଁ ସେ କେତେ ଟଙ୍କାର କମିଶନ ନେଉଥିଲେ, ଏସବୁ ଦିଗ ନେଇ କେଉଁଠି ନା କେଉଁଠି ଅଧିକ ଗୁରୁତ୍ୱ ଦେଇଛି ଭିଜିଲାନ୍ସ, ଏବଂ ଯେଉଁମାନଙ୍କ ନାଁରେ କିମ୍ବା ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ଗିରଫ କରିପାରେ ଭିଜିଲାନ୍ସ। ଆୟ ଠାରୁ 506% ସମ୍ପତ୍ତି କରିଛନ୍ତି ପ୍ରଶାନ୍ତ। ଭିଜିଲାନ୍ସ ଏସ୍ପି କହିଛନ୍ତି ଏବେ ସୁଦ୍ଧା ପ୍ରଶାନ୍ତଙ୍କ ପାଖରୁ 5,21,00,000 ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ସେ ଭିତରେ ରହିଛି 3,02,00,000 ନଗଦ ଟଙ୍କା, ବିଭିନ୍ନ ଆକାଉଣ୍ଟରେ ଡିପୋଜିଟ୍ ହୋଇଥିବା 92,34,000 ଟଙ୍କା, 5 ପ୍ଲଟ୍, 2 ଚାରିଚକିଆ ଗାଡ଼ି, ଏଥିସହ 2 ପିଲାଙ୍କ ପାଠପଢ଼ା ବାବଦରେ ପ୍ରଶାନ୍ତ ଖର୍ଚ୍ଚ କରିଛନ୍ତି 87,00,000 ଟଙ୍କା। ସର୍ଚ୍ଚ ପରେ ତାଙ୍କର ବିଭିନ୍ନ ଜାଗାରେ ପ୍ଲଟ୍ 5, ଗୋଟେ ଘର କାନନ ବିହାରରେ, ଏବଂ ତାଙ୍କର ଗାଡ଼ି ଇନୋଭା ଗାଡ଼ି ଆଉ ଗୋଟେ ମାରୁତି, ଏବଂ ତାଙ୍କର ଘରୁ କ୍ୟାସ୍, ତାଙ୍କ ଘରୁ ଅଫିସରୁ ଏବଂ ତାଙ୍କର ଅଫିସିଆଲ ରେସିଡେନ୍ସରୁ ନବରଙ୍ଗପୁରରୁ କ୍ୟାସ୍ ବାହାରିଛି 3 କୋଟିରୁ ଉର୍ଦ୍ଧ। ପ୍ରଶାନ୍ତଙ୍କ ଭୁବନେଶ୍ୱର, ଭଦ୍ରକ, ନବରଙ୍ଗପୁର ଘର ଅଫିସରେ 2 ଦିନର ରେଡ୍ ପରେ ଆୟ ବହିର୍ଭୂତ ସମ୍ପତ୍ତିର ଠୋସ୍ ପ୍ରମାଣ ପାଇଛନ୍ତି ଭିଜିଲାନ୍ସ ଟିମ୍। ଶେଷରେ ଶନିବାର ପ୍ରଶାନ୍ତଙ୍କୁ ଗିରଫ କରାଯାଇଛି। ଶୁକ୍ରବାର ଭୁବନେଶ୍ୱର ଘରେ ଚଢ଼ାଉ ବେଳେ ଟଙ୍କା ଭର୍ତ୍ତି 6 ପେଟି ପଡ଼ୋଶୀଙ୍କ ଛାତକୁ ଫିଙ୍ଗି ଦେଇଥିଲେ ପ୍ରଶାନ୍ତଙ୍କ ପରିବାର। ପେଟି ଖୋଲିବା ପରେ ବାହାରିଥିଲା 2 କୋଟିରୁ ଅଧିକ ଟଙ୍କାର କେବଳ 500 ଟଙ୍କିଆ ବଣ୍ଡଲ। ତାର ଦିନକ ପୂର୍ବରୁ ନବରଙ୍ଗପୁର DRDA କଲୋନୀ ସରକାରୀ ବାସଭବନରୁ ନଗଦ 98,50,040 ବାହାରିଥିଲା। ଅଭିଯୋଗ ହେଉଛି କ୍ରସର ଲାଇସେନ୍ସ, ବାଲିଘାଟ ନିଲାମୀ ଏବଂ ଜମିଜମା କାଗଜପତ୍ର ବୈଧ କରିବା ନେଇ ଲକ୍ଷ ଲକ୍ଷ ଟଙ୍କାର ଲାଞ୍ଚ ନେଉଥିଲେ ପ୍ରଶାନ୍ତ। ନବରଙ୍ଗପୁର ଜିଲ୍ଲାର ଅତିରିକ୍ତ ଉପଜିଲ୍ଲାପାଳ ଥିବାବେଳେ ପ୍ରଶାନ୍ତ ରାଉତ ପାଣିଠାରୁ ଖଣି ସବୁ ଲୁଟ୍ କରିଥିଲେ ବୋଲି ଲୋକେ କହିଛନ୍ତି। ଭିଜିଲାନ୍ସ ଜାଲରେ ପଡ଼ିବା ପରେ ଜିଲ୍ଲାବାସୀ ବାଣ ଫୁଟାଇ ଖୁସି ମନାଇଛନ୍ତି। ତାଙ୍କ ସର୍ଭିସରୁ ଡିସମିସ୍ କରିବେ, ଗଭର୍ଣ୍ଣମେଣ୍ଟ ଡିସମିସ୍ କରିବ। ସେମିତି ଆମର ବହୁତ ଉଦାହରଣ ଅଛି, ବହୁତ ଲୋକକୁ ଗଭର୍ଣ୍ଣମେଣ୍ଟ ଡିସମିସ୍ କରିସାରିଲାଣି।
ଆର ଯେହେତୁ ତିନି ତିନିଟା କେସ୍ ଆଉ ତାଙ୍କର ରହିଲା ଯୋଉ ପ୍ରପର୍ଟି ମୁଭେବୁଲ ପ୍ରପର୍ଟି କି ଇମୁଭେବୁଲ ପ୍ରପର୍ଟି ସିଜ୍ କରିକିରି ତାକୁ ବି କନଫିଗେସନ ପାଇଁ ସିଏ କନଫିଗେସନ କରିପାରିବ। ଚେଲା ଚାମୁଣ୍ଡାଙ୍କ ସହିତ ଖଣି ଖାଦାନ ମାନଙ୍କୁ ବିକିକିନା ଯୋଉ ପ୍ରକାର ପଇସା ଆଦାୟ କରିଛନ୍ତି ବାଲି ମାଫିଆ, ନବରଙ୍ଗପୁର ଜିଲ୍ଲାରୁ ଯେତିକି ବାଲି ଅଛି ବାଲି ଯାକ ସବୁ ଯାକ ପଇସା ଖାଇ ସବୁ ଯାକ ଅନ୍ୟାନ୍ୟ ରାଜ୍ୟକୁ ଚାଲାଣ ହଉଥିଲା, ଅନ୍ୟାନ୍ୟ ପଦପଦବୀରେ ଥାଇ ଭିଜିଲାନ୍ସ ଦୁଇଥର ତିନିଥର ସେମାନଙ୍କୁ ଟ୍ରାପ୍ କରିଲା ପରେ ମଧ୍ୟ ତାଙ୍କୁ କିଭଳି ଭାବରେ ନବରଙ୍ଗପୁର ଜିଲ୍ଲାର ଉପଜିଲ୍ଲାପାଳ ଭାବେ ଦାୟିତ୍ୱ ଦେଇଥିଲେ ଏଟା ବଡ ଆଶ୍ଚର୍ଯ୍ୟର କଥା। 2018 ବିଶ୍ରା ଭିଡିଓ ଥିବା ବେଳେ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡିବା ସହ ଜେଲ ଯାଇଥିଲେ ପ୍ରଶାନ୍ତ। 2 ବର୍ଷ ଚାକିରିରୁ ସସ୍ପେଣ୍ଡ ବି ହୋଇଥିଲେ, ତଥାପି ତାଙ୍କ ଦୁର୍ନୀତିର ନିଶା ଉତରି ନଥିଲା। ନବରଙ୍ଗପୁରରେ ପଦୋନ୍ନତି ପାଇ କାର୍ଯ୍ୟରେ ଯୋଗଦେବା ପରେ ଭରତମାଳ ରାସ୍ତା ପ୍ରକଳ୍ପରେ ଆଖି ବୁଜା ଦୁର୍ନୀତି କରିଥିଲେ। ପଥର ଖାଦାନ ବିକ୍ରି, ବାଲି ମାଫିଆଙ୍କ ସହ ହାତ ମିଳାଇ ବାହାର ରାଜ୍ୟକୁ ବାଲି ଚାଳାନ, ଅନୁସୂଚିତ ଜାତିଙ୍କ ଜମି ସାଧାରଣ ବର୍ଗଙ୍କୁ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କାର ମୁନାଫା ମାରିଥିବା ଅଭିଯୋଗ ହୋଇଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ପତ୍ନୀଙ୍କୁ ହତ୍ୟା ମାମଲାରେ ରାୟଗଡ଼ା ଜିଲ୍ଲା ଗୁଣୁପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟ ରାମମୂର୍ତ୍ତିଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। କୋର୍ଟ 11 ଜଣ ସାକ୍ଷୀଙ୍କ ବୟାନ ଏବଂ 15 ଦସ୍ତାବିଜ ଆଧାରରେ ପୂର୍ବତନ ବିଧାୟକ ଗମାଙ୍ଗଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସନ୍ତା 27 ତାରିଖରେ ଦଣ୍ଡ ଘୋଷଣା କରିବେ କୋର୍ଟ। ଗତ 1995 ଭୁବନେଶ୍ୱର ଖାରବେଲ ନଗର ସ୍ଥିତ ବାସଭବନରୁ ରାମମୂର୍ତ୍ତିଙ୍କ ପତ୍ନୀ ଶଶିରେଖାଙ୍କ ମୃତଦେହ ମିଳିଥିଲା। ଏମ୍ଏଲ୍ଏ କଲୋନୀରେ ଥିବା ସରକାରୀ ଘରୁ ଶଶିରେଖାଙ୍କ ଅଧାପୋଡ଼ା ମୃତଦେହ ଉଦ୍ଧାର କରାଯାଇଥିଲା। ଶଶିରେଖା ଆତ୍ମହତ୍ୟା କରିଥିବା ରାମମୂର୍ତ୍ତି କହିଥିଲେ, ହେଲେ ତଦନ୍ତ ବେଳେ ଏହା ଆତ୍ମହତ୍ୟା ନୁହେଁ ବରଂ ସୁଚିନ୍ତିତ ହତ୍ୟା ବୋଲି ପୋଲିସ ସନ୍ଦେହ କରିବା ପରେ ତଦନ୍ତ ଆଗକୁ ବଢ଼ିଥିଲା। ରାମମୂର୍ତ୍ତି ଗମାଙ୍ଗଙ୍କର ଏହି ଘଟଣାରେ ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସିଥିଲା। ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ପ୍ରୟାସ କରାଯାଇଥିଲା ବୋଲି ପୋଲିସ ଜାଣିବା ପାଇଁ ପାଇଥିଲା। ସେହି ଆଧାରରେ ପୋଲିସ ଏହି ଘଟଣାରେ ପ୍ରଥମେ ୟୁଡି ଏବଂ ପରେ ହତ୍ୟା ମାମଲା ରୁଜୁ କରିଥିଲା। ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପର ଦେଖିବା। କମିଂ ଅପ୍ ର ପ୍ରାୟୋଜକ ଭାରତ ମସାଲା, ଦ ଟେଷ୍ଟ ଅଫ୍ ନ୍ୟୁ ଇଣ୍ଡିଆ। ନନ୍ଦନକାନନରେ ହେବ ନାଇଟ୍ ସଫାରୀ, ସଫାରୀ କମ୍ପ୍ଲେକ୍ସର ହେବ ବିକାଶ, ରାତିରେ ସଫାରୀ ଭିତରେ ବୁଲିପାରିବେ ପର୍ଯ୍ୟଟକ। 5 କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ଓଡ଼ିଶାରେ ହେବ କାର୍ଯ୍ୟକାରୀ। ଚୁରଙ୍ଗ ଜଙ୍ଗଲରେ ହେବ ପ୍ରକଳ୍ପ, ଆସିବେ ନୂଆ ନୂଆ ଜନ୍ତୁ। କମିଂ ଅପ୍ ର ପ୍ରାୟୋଜକ ଭାରତ ମସାଲା, ଦ ଟେଷ୍ଟ ଅଫ୍ ନ୍ୟୁ ଇଣ୍ଡିଆ। ପୁତିନଙ୍କ ବାହିନୀରେ ବିଦ୍ରୋହ, ପୁତିନଙ୍କ ସହରରେ ପଶିଲେ ବିଦ୍ରୋହୀ। ରୁଷିଆର ଦକ୍ଷିଣରେ ଥିବା ରସ୍ତୋବ ସହରକୁ ନିଜ କବ୍ଜାକୁ ନେଇଥିବା ନେଇ ଘୋଷଣା। ରୁଷିଆ ସେନା ବିରୋଧରେ ବିଦ୍ରୋହ ଘୋଷଣା କରିବାର କିଛି ଘଣ୍ଟା ଭିତରେ ସାମ୍ନାକୁ ଆସି ଚମକାଇ ଦେଲା ଭଳି ଦୃଶ୍ୟ। ରସ୍ତୋବର ରାଜରାସ୍ତାରେ ଦେଖିବାକୁ ମିଳିଛି ବଡ଼ ବଡ଼ ଟ୍ୟାଙ୍କ। ବିଦ୍ରୋହୀ ୱାଗ୍ନର ଗ୍ରୁପ୍ର ମୁଖିଆ ୟେଭଗେନି ପ୍ରିଗୋଝିନ୍ ଘୋଷଣା କରିଛନ୍ତି ଯେ ରସ୍ତୋବକୁ କବ୍ଜାକୁ ନେଇଛନ୍ତି। ରୁଷିଆର ବିଭିନ୍ନ ସରକାରୀ ପ୍ରତିଷ୍ଠାନ ଏବଂ ପ୍ରମୁଖ ସ୍ଥାନମାନଙ୍କରେ ରୁଷିଆ ସରକାର ସୁରକ୍ଷା ବ୍ୟବସ୍ଥା କଠୋର କରିଛନ୍ତି। ରାଜଧାନୀ ମସ୍କୋରେ ହାଇ ଆଲର୍ଟ ଜାରି ହୋଇଛି। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ମାମଲା। ଗିରଫ ହେଲେ ପ୍ରଶାନ୍ତ କୁମାର ରାଉତ। ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 9 ସ୍ଥାନରେ ହୋଇଥିଲା ଚଢ଼ାଉ। ବର୍ତ୍ତମାନ ସୁଦ୍ଧା 3 କୋଟିରୁ ଅଧିକ ନଗଦ ଟଙ୍କା ସହ ବହୁ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ପରେ ନବରଙ୍ଗପୁର ସହରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଅତିରିକ୍ତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସହରର କିଛି ବ୍ୟକ୍ତି ବାଣ ଫୁଟାଇବା ସହ ପରସ୍କରକୁ ମିଠା ଖୁଆଇ ଆଉଟ୍ସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା, ସମାନ କାମକୁ ସମାନ ଦରମା ଆଦି ଦାବିରେ ଓଡ଼ିଶା ସରକାରୀ ଆଉଟ୍ସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ଆନ୍ଦୋଳନ। କର୍ମଚାରୀ ମହାସଂଘର ସଭ୍ୟମାନେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟରତ ହଜାର ହଜାର ଆଉଟ୍ସୋର୍ସିଂ କର୍ମଚାରୀଙ୍କ ବର୍ଷ ବର୍ଷର ଦାବି ପୂରଣ କରାଯାଉ ନାହିଁ ବୋଲି କର୍ମଚାରୀ ମହାସଂଘ ଅଭିଯୋଗ କରିଛି। ଆଉଟ୍ସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ସହିତ ସମାନ କାମକୁ ସମାନ ଦରମା ଲାଗୁ କରାଯାଉ ବୋଲି ମହାସଂଘ ପକ୍ଷରୁ ଦାବି ହୋଇଛି। ଯଦି ଦାବି ପୂରଣ କରାନଯାଏ ତେବେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଆଉଟ୍ସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ କୁହାଯାଇଛି। କେତଦାସ ପ୍ରଥାକୁ ଉଚ୍ଛେଦ କରି
ସମସ୍ତ କର୍ମଚାରୀ ଭାଇ ଭଉଣୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ଆମର ମୁଖ୍ୟ ଦାବି। ଆଗାମୀ ଦିନରେ ଯଦି ସାତ ଦିନ ସମୟ ଦିଆଯିବ, ସାତ ଦିନ ଭିତରେ ସରକାର ଯଦି କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ନବୀନ ନିବାସ ଘେରାଉ କରିବାର କାର୍ଯ୍ୟକ୍ରମ ରଖାଯାଇଛି। ସମାନ କାମକୁ ସମାନ ଦରମା, ମାତୃକାଳୀନ ଛୁଟି ମାଆମାନଙ୍କୁ ମିଳୁ, ଆମେ ବି ସେତିକି କାମ କରୁଛୁ। ରେଗୁଲାର ବାଲାମାନେ ଯେତିକି କାମ କରୁଛନ୍ତି ଆମେ ସେତିକି ଜଣ କରୁଛନ୍ତି, ଆମେ ଯେତିକି କାମ କରୁଛୁ ଆମେ ତ ଆମର ପ୍ରାପ୍ତଟା ପାଇପାରୁନୁ। ଆମେ ସରକାରକୁ ନିବେଦନ କରୁଛୁ, ସମାନ କାମକୁ ସମାନ ଦରମା ଦିଅନ୍ତୁ। ସେଭଳି ସ୍ଥାୟୀ ନିଯୁକ୍ତି ଦାବିରେ ଓଡ଼ିଶା ସରକାରଙ୍କ ଆଉଟ୍ସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କର୍ମଚାରୀ ସଂଘର ସଦସ୍ୟମାନେ ଗୌତମ ବୁଦ୍ଧ ସଂସ୍କୃତି ଭବନଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସ୍ଥାୟୀ ନିଯୁକ୍ତି, ଚାକିରିର ସ୍ଥାୟୀତ୍ୱ ଏବଂ ସୁରକ୍ଷାକୁ ଗୁରୁତ୍ୱ ଦେବା ସମେତ ବିଭିନ୍ନ ଦାବିରେ ଗଣଧାରଣା ଏବଂ ପ୍ରତିବାଦ ସଭା କରାଯାଇଥିଲା। ଓଡ଼ିଶା ସରକାରୀ ଆଉଟ୍ସୋର୍ସିଂ କର୍ମଚାରୀ ମହାସଂଘ ଯାଜପୁର ଶାଖା ପକ୍ଷରୁ ଜିଲ୍ଲା ସଭାପତି ଗୌତମ ମହାରଣ୍ୟଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଆନ୍ଦୋଳନରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଶତାଧିକ କର୍ମଚାରୀ ସାମିଲ ହୋଇଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ସଂଘ ପକ୍ଷରୁ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ମାର୍ଚ୍ଚ 25, 26, 27 ଲୋୟର ପିଏମ୍ଜିରେ ଅଲ୍ ଓଡ଼ିଶା ସାରା ଧାରଣାରେ ଥିଲୁ। ଆମକୁ 27 ତାରିଖ ଦିନ ଉନ୍ନୟନ କମିଶନର ଆମ ସଂଘର ଅଧ୍ୟକ୍ଷତା ନେଇ ଆଲୋଚନା କଲେ, ମାସେ ଭିତରେ ତୁମର ସବୁ ସୁବ୍ୟବସ୍ଥା କରିବୁ। ମାସେ ପୁରୀ 4 ମାସ ହୋଇଗଲା, କୌଣସି ସରକାର ଆଜି ପର୍ଯ୍ୟନ୍ତ ଦାବି ଶୁଣିଲେ ନାହିଁ। ଆମର ଦାବିଗୁଡ଼ିକ ହେଲା ଆଉଟ୍ସୋର୍ସିଂ ପ୍ରଥାଟା ଉଚ୍ଛେଦ କରିବେ। ମୋର ଗୋଟେ କାଲି ବି ଏକ୍ଜାମ୍ପଲ୍ ମୋର ଅଛି, କାଲି ବି ମୋର GPTP କାମର ଗୋଟେ ଆମର ଅଛି ଯେ କାଲି ମୁଁ ନିଜେ ହିଁ ଅନିଦ୍ରା ହୋଇଛି, ଆଜି ଉପଲବ୍ଧ ମୁଁ କରିକି ଆସୁଛି। ମୁଁ ରାସ୍ତାରେ ଆସୁ ଆସୁ ବି ଗଡ଼ି ପଡ଼ିଥାନ୍ତି, ଏତେ ଅନିଦ୍ରା ହେଇ କାମ କରୁଛି, ମୋତେ ବାଧିଛି ବହୁତ। ଆଉଟ୍ସୋର୍ସିଂ ବୋଲି ଆମକୁ ଏତିକି ଖଟଉଛନ୍ତି। ବଦଳିବ ନନ୍ଦନକାନନର ଚିତ୍ର। ନନ୍ଦନକାନନରେ ହେବ ନାଇଟ୍ ସଫାରି, ଅର୍ଥାତ୍ ରାତ୍ରିକାଳୀନ ସଫାରି ଆରମ୍ଭ ହେବ। ଏଥିପାଇଁ ସଫାରୀ କମ୍ପ୍ଲେକ୍ସ ନିର୍ମାଣ କରାଯିବ। 5G କାର୍ଯ୍ୟକ୍ରମରେ ଏହାକୁ ଯୋଜନା କରାଯାଇଛି। ଏହି ରାତ୍ରିକାଳୀନ ସଫାରିରେ ପର୍ଯ୍ୟଟକମାନେ ରାତିରେ ସଫାରି ଭିତରେ ବୁଲିପାରିବେ। ପ୍ରଥମଥର ପାଇଁ ଓଡ଼ିଶାରେ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବାରୁ ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ପର୍ଯ୍ୟଟକ। ନନ୍ଦନକାନନର ହେବ ନବକଳେବର। ଏହି ପ୍ରାଣୀ ଉଦ୍ୟାନ ପାଇବ ନୂଆ ରୂପ। ବିଶ୍ୱରୁ ଅନେକ ପ୍ରାଣୀମାନଙ୍କର ଏଠାକୁ ସୁଅ ବି ଛୁଟିବ, ଆଉ ତାହା ହେବ ଏମାନଙ୍କର ଆବାସସ୍ଥଳୀ। ଏଥିପାଇଁ ତିଆରି ଚାଲିଛି ମାଷ୍ଟର ପ୍ଲାନ। ଏ ଫଟୋ ଦୁଇଟି ଦେଖି ନିଅନ୍ତୁ, ଗୋଟିଏ ଚେନ୍ନାଇର, ଅନ୍ୟଟି ସିଙ୍ଗାପୁରର। ଟନେଲ ଆକ୍ୱାରିୟମ ହେଉଛି ଚେନ୍ନାଇର, ଜଙ୍ଗଲ ସଫାରି ହେଉଛି ସିଙ୍ଗାପୁରର। ଆଗକୁ ଏଭଳି ଚକାଚକ ଏବଂ ମନୋରମ ଦିଶିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ପ୍ରାକୃତିକ ପରିବେଶରେ ଗଢ଼ି ଉଠିଥିବା ଏହି ନନ୍ଦନକାନନ ଆଗକୁ ଏଭଳି ନୂଆ ରୂପ ପାଇବ। ଏ ହେଉଛି ଚୁଡ଼ଙ୍ଗ ଜଙ୍ଗଲ, ଯାହା ପୂର୍ବରୁ ଥିଲା ରିଜର୍ଭ ଫରେଷ୍ଟ ଅଣ୍ଡରରେ, ଏବେ କିନ୍ତୁ ନନ୍ଦନକାନନ କଷ୍ଟଡ଼ିକୁ ଆସିଛି। କଥା ହେଉଛି, ଯେତେବେଳେ ନନ୍ଦନକାନନର ରୂପାନ୍ତରୀକରଣ ହେବାକୁ ଯାଉଛି, ସେତେବେଳେ ଏ ଚୁଡ଼ଙ୍ଗ ଜଙ୍ଗଲ ମଧ୍ୟ ଏଠାରେ ମିଶିଯିବ, ଆଉ ଏଠି ରହିବ ନାଇଟ୍ ସଫାରି। ନନ୍ଦନକାନନର ମୁଖ୍ୟ ଆକର୍ଷଣ ସାଜିବ ନାଇଟ୍ ସଫାରି, ଅର୍ଥାତ୍ ରାତ୍ରିକାଳୀନ ସଫାରି। ଏଥିପାଇଁ ସଫାରି କମ୍ପ୍ଲେକ୍ସ ନିର୍ମିତ ହେବ। 5G କାର୍ଯ୍ୟକ୍ରମରେ ଏହି ଯୋଜନା କରାଯାଇଛି। ଏହି ରାତ୍ରିକାଳୀନ ସଫାରିରେ ପର୍ଯ୍ୟଟକମାନେ ରାତିରେ ସଫାରି ଭିତରେ ବୁଲିପାରିବେ। ପ୍ରଥମଥର ପାଇଁ ଓଡ଼ିଶାରେ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ପ୍ରାଣୀ ଉଦ୍ୟାନ ଏବଂ ବଟନିକାଲ ଗାର୍ଡେନର ବିକାଶ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଚୁଡ଼ଙ୍ଗ ଜଙ୍ଗଲ ଅଞ୍ଚଳର ବିକାଶ କରାଯିବ। ଏଥିରେ ରାତ୍ରି ସଫାରି ଓ ସଫାରି କମ୍ପ୍ଲେକ୍ସର ବିକାଶ ହେବ। ନନ୍ଦନକାନନକୁ ପିଲାମାନଙ୍କ ପାଇଁ ପ୍ରକୃତି ଶିକ୍ଷା ଉପରେ ଏକ ଆକର୍ଷଣୀୟ ହବ୍ ଭାବରେ ବିକାଶ କରିବା ପାଇଁ ଯୋଜନା ଅଛି। ଏଥିରେ ଆକ୍ଟିଭିଟି ଭିତ୍ତିକ ପ୍ରାଣୀ ଉଦ୍ୟାନ, ପ୍ରକୃତି ଶିକ୍ଷା ସହିତ କେତେକ ସ୍ୱତନ୍ତ୍ର ସ୍କୁଲରେ ନନ୍ଦନକାନନ କ୍ଲବ ଏବଂ ଜୁ ଆମ୍ବାସଡର ଆଦି କାର୍ଯ୍ୟକ୍ରମ ଅଛି। तो वो तो बहुत अच्छा, ऑफिस गोइंग लोगों के लिए तो बहुत ज्यादा ही अच्छा है, वो लोग शाम को विजिट कर सकते हैं। हाँ, और बाहर से एनिमल्स आने वाले हैं वो भी पता चला है, तो वो हम लोग तो अभी देखे नहीं है, यहाँ पे आएंगे तो हम लोग देखेंगे, इंजॉय करेंगे, बच्चों के लिए भी बड़ों के लिए भी बहुत अच्छा है। गवर्नमेंट ने कुछ नाइट व्यू और नाइट सफारी वगैरह का भी अरेंजमेंट कर रहे हैं, तो अगर वो होता है तो हम बहुत खुश होंगे कि हमको मौका मिलेगा, कभी आगे जरूर देखें इसको,
ये एक अच्छा वेलकम जजमेंट में बोलूंगा कि अपॉर्चुनिटी रहेगा सबको देखने के लिए। नो योर ट्री, लैंडस्केपिंग, लैंडस्केपिंग, नो योर ट्री, इसे इन्फॉर्मेशन ज्यादा बढ़ेगा, अवेयरनेस ज्यादा बढ़ेगा। नंदनकानन को आगो को आसीबे नुआ अतिथि, देश विदेश रु आसीबे नुआ जीव। देशर उत्तर पूर्व अंचल रु हल गिबन, घुसुरी, लांजी मांकड़, सिंघिया गंडा, टोपी मुंडिया मांकड़, चश्मा पिंधा मांकड़ और मेघुआ लियोपाड़ आसीबे। सेपरी ऑस्ट्रेलिया रु बसुआरी कंगारू एवं वाल्बे आदि आणिबार प्रस्ताव भी रहिछि। नंदनकानन एबे 48 टी प्रजातिर स्तन्यपायी प्राणी, 77 टी प्रजातिर पक्षी, 30 टी प्रजातिर सरीसृप एवं 6 टी प्रजातिर उभयचर प्राणी अछन्ति। समुदाय 161 प्रजातिर 4012 टी प्राणी अछन्ति। नंदनकानन तो एबे भल लागुछि किंतु आउ टिके जेंति माने सारा विश्व लोक जेंति आसीबे रही परिबे रात्रि देखि परिबे सब किछि टाइम अछि ना 5टा पूर्वरु समस्ते आउट हे जाउछन्ति तो सेटा हेला परे जहाले संध्या रात्रि एमिते माने रात्रि रे नुए कि जहाले 8टा 9टा पर्यंत तो बुली हबो आउ जो माने बाहरु आछन्ति से माने भी रही परिबे। दिनकु दिन बदलुछि सब किछि। नंदनकानन आगकु बदलिले एहा राजकोष बढाइबारे विशेष सहायक हेबो। भुवनेश्वर कैमरामैन गौर प्रसाद राजगुरु सह सुमंत सुंदराय, न्यूज 18 ओडिया।